ପ୍ରଥମେ ତ ଯେତେବେଳେ ସୁଧାଂଶୁ ମୁଁ ଭାବୁଛି ଦେଢ଼ ବର୍ଷ ତଳେ ଏଇ ସବଜେକ୍ଟଟା ମୋତେ ଶୁଣେଇଥିଲେ, ସେତେବେଳେ ସେ ମୋତେ କହିଥିଲେ ଯେ ଏମିତି ଗୋଟେ ସବଜେକ୍ଟ ଆମେ କରିବାକୁ ଯାଉଛୁ ଅପା, ଆପଣ ଯଦି କରିବେ ଆପଣ କେମିତି ଲାଗୁଛି? ମୁଁ କହିଲି ମୋତେ ବହୁତ ଭଲ ଲାଗୁଛି, କହିଲେ ତାହେଲେ ଆମେ ଆଗେଇବା। ସେମାନଙ୍କୁ ଦେଢ଼ ବର୍ଷ ଲାଗିଲା ଏଇ ସବଜେକ୍ଟଟାକୁ ମାନେ ଗୋଟେ ପୁରା ସ୍କ୍ରିପ୍ଟ ଆଉ ଗୋଟେ ଫିଲ୍ମ ହିସାବରେ କରିବା ପାଇଁ। ମୋର ସବୁଠୁ ଯଦି ସାଧୁବାଦ ଦେବାର ଅଛି, ମୁଁ ଆଙ୍କ ତପନ ବାବୁ ଯିଏ ପ୍ରଡ୍ୟୁସର ତାଙ୍କୁ ଦେବି, କାରଣ ସେ ଗୋଟେ ସର୍ଟ ଷ୍ଟୋରିକୁ ଦେଖିକି ତାଙ୍କ ମନରେ ଏଇ ସବଜେକ୍ଟଟା କେମିତି ଛୁଇଁଲା, ଆଉ ଯେତେବେଳେ କି ଚାରିଆଡ଼େ ଗୋଟେ କମର୍ସିଆଲର ଆଟମୋସ୍ଫିୟର ଅଛି, ଯଦିଓ ଏବେ ଏବେ ଏବେକାର ସମୟରେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଯେଉଁ ଫିଲ୍ମ ଗୁଡ଼ା ହେଉଛି ସେଇଟା ଅତି ଭଲ ସବଜେକ୍ଟ ନେଇ ହେଉଛି, ହଁ ତ କିନ୍ତୁ ଇଣ୍ଡଷ୍ଟ୍ରିରେ ଯଦି ଆମର ଫାଇନାନ୍ସିଆଲ ସାଇଡ଼ଟା ଦେଖିବା ବହୁତ ଦୁର୍ବଳ, କାରଣ ଯେକୌଣସି କାରଣ ହେଉ ଅଡ଼ିଏନ୍ସ ନ ଆସିବା କି ହଲ୍ର ପ୍ରୋବ୍ଲେମ୍ ସବୁ, ସେତେବେଳେ ତପନ ବାବୁ ଏଭଳି ଗୋଟେ ସବଜେକ୍ଟ ବାଛିବା ଆଉ ତା'ର ମୁଖ୍ୟ ଚରିତ୍ର ମୋତେ ନେବା, ମୋର 45 ଇୟର୍ସ ପରେ ତ ମୋତେ ଏଇଟା ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା ଏବଂ ବହୁତ ଖୁସି ଲାଗିଥିଲା ଓ ବହୁତ ଚ୍ୟାଲେଞ୍ଜିଂ ଲାଗିଥିଲା। ସୁଧାଂଶୁ, ତପନ ବାବୁ ଆଉ ଦିଲୀପ ବାବୁଙ୍କର କମ୍ବିନେସନରେ ଆଉ ଯିଏ ମହାଦେବତୀ ଯେଉଁ ଷ୍ଟୋରି ରାଇଟର ଏ ପିକ୍ଚରଟି ତିଆରି ହେଲା। ସୁଟିଂ ସମୟରେ ପୁରୀରେ ଆମେ ସୁଟିଂ କଲୁ, ସେତେବେଳେ 44 ଡିଗ୍ରୀ, କିନ୍ତୁ ପୁରୀରେ ସେତେବେଳେ 38 ଡିଗ୍ରୀ ଥିଲା, ଖରା ଯେଉଁ ଗରମ ଥିଲା ସେତେବେଳେ କରିବା ସମୟରେ ଇଟ୍ ୱାଜ୍ ଏକ୍ସଲେଣ୍ଟ ମାନେ ଏକ୍ସପିରିଏନ୍ସ ଯାହା କୁହନ୍ତି। ସେତେବେଳେ ଲାଗୁଥିଲା ଆମେ ଗୋଟେ କିଛି କରିବାକୁ ଯାଉଛୁ ଆଉ ଏତେ ସୁନ୍ଦର ଭାବରେ, ଆଉ ସୁଧାଂଶୁ ଭଳିଆ ଗୋଟେ ଡିରେକ୍ଟର ମୋର ସବୁବେଳେ ମୁଁ କହିବି ଦ୍ୟାଟ୍ ୱାନ୍ ଅଫ୍ ମାଇ ଫେଭରେଟ୍ ସୁଧାଂଶୁ, ଆଉ କୋ ଆର୍ଟିଷ୍ଟ ମୋର ଯେଉଁ ଥିଲେ ଅଭିଷେକ, ସୂର୍ଯ୍ୟମୟୀ, ଶ୍ୱେତା ଆଣ୍ଡ ଶଙ୍କର ବାବୁ ଆଉ ତୁଷାର, ପ୍ରତ୍ୟେକ ଖାଲି ଏଇଠି କହିହେବନି, ଆପଣ ଯଦି ଏ ଫିଲ୍ମଟି ଦେଖିବେ ଦେଖିବେ ପ୍ରତ୍ୟେକ ଚରିତ୍ର ତାଙ୍କ କ୍ୟାରେକ୍ଟର ଅନୁଯାୟୀ ଏଇଠି ସମସ୍ତେ ଅଭିନୟ କରିଛନ୍ତି ଆଉ ଉଚ୍ଚକୋଟୀର ଅଭିନୟ କରିଛନ୍ତି। ଆଉ ଅଭିଜିତ ମଜୁମଦାରଙ୍କର ମ୍ୟୁଜିକ୍ ବହୁତ ବଢ଼ିଆ, ଆଉ ଫଟୋଗ୍ରାଫି, କ୍ୟାମେରା ୱାର୍କ ସବୁ। ମୁଁ ଖାଲି ଅଡ଼ିଏନ୍ସକୁ କହିବି ଯେ ସେମାନେ ଦେଖନ୍ତୁ, ଆଉ ମୋର ବେଶୀ କିଛି କହିବାର ନାହିଁ। ଆଜି ଆମର ଗୋଟେ ସ୍ପେଶାଲ ଶୋ ହେଉଥିଲା, ଯେଉଁମାନେ ଗେଷ୍ଟ ଅଛନ୍ତି ତାଙ୍କ ମୁହଁରୁ ଶୁଣନ୍ତୁ, ମୁଁ ପିକ୍ଚର ବିଷୟରେ କିଛି କହିପାରିବିନି, କାରଣ ଯେହେତୁ ଯେ ମୁଁ ମୋ ପିକ୍ଚର ବୋଲି କହିବି ଯେ ବହୁତ ଭଲ ହେଇଛି, ମୁଁ ଆଶା କରିବି ଯେ ଆପଣମାନେ ଦେଖନ୍ତୁ ଆଉ ମୋତେ ଜଣାନ୍ତୁ, ଆମମାନଙ୍କୁ ଜଣାନ୍ତୁ ଯେ ଏଇ ପିକ୍ଚରଟା କେମିତି ହେଇଛି। ଆଶ୍ରମ କଥା କହିଲେ ଏଇ ସିନେମାର 2ଟି ଜିନିଷ ପାଇଁ ମୁଁ ବହୁତ ବ୍ଲେସ୍ଡ ଫିଲ୍ କରୁଛି। ଗୋଟିଏ ହେଉଛି ଜଗତନାଥ ଜଗନ୍ନାଥଙ୍କୁ ଡେଡିକେଟ୍ କରାଯାଇଛି ଗୋଟେ ଗୀତ, ଯେଉଁଥିରେ ମୋର ମାନେ ମୁଁ ଆକ୍ଟ କରିବାର ସୁଯୋଗ ପାଇଛି। ଆଉ ଗୋଟେ ବଡ଼ ଜିନିଷ ହେଉଛି ମହାଶ୍ୱେତା ମ୍ୟାଡ଼ାମଙ୍କ ସାଙ୍ଗରେ କାମ କରିବା, ତାଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କରିବା। ତ ଏଇ 2ଟା ଜିନିଷ ପାଇଁ ମୁଁ ବୋଧେ ଇଟ୍ସ ଏ ୱାନ୍ସ ଇନ୍ ଏ ଲାଇଫ୍ ଟାଇମ୍ ପ୍ରୋଜେକ୍ଟ, ଏଇଭଳିଆ ପ୍ରୋଜେକ୍ଟ ଆଉ ଥରେ ରିକ୍ରିଏଟ୍ ହେଇପାରିବ ବୋଲି ମୋର ବିଶ୍ୱାସ ନାହିଁ, ମାନେ ଦିସ୍ ଇଜ୍ ଓନ୍ଲି ୱାନ୍। ସୋ ବହୁତ ହି ଖୁସି ଲାଗୁଛି ମୋତେ। ଦ ସିନେମା ହୁଇଚ୍ କ୍ୟାନ୍ ନଟ୍ ହେଲ୍ପ ଦ ସୋସାଇଟି ଇଜ୍ ନଟ୍ ଏ ଗୁଡ୍ ସିନେମା। ସୋ ସିନେମାର ସବୁବେଳେ ମୂଳ ଗୋଲ୍ ଏଇଟା ରହିବା ଦରକାର କି ସୋସାଇଟି ପ୍ରତି ତାର ଅବଦାନ କ'ଣ, ପ୍ରତ୍ୟେକ ମଣିଷଙ୍କର ଜୀବନ ଯେମିତି ସୋସାଇଟି ପ୍ରତି କିଛି ଅବଦାନ ରହିବା ଆବଶ୍ୟକ, ପ୍ରତ୍ୟେକ ସିନେମାର ବି ଗୋଟେ ଆତ୍ମା ଅଛି, ତାର ବି କିଛି ଗୋଟେ ଗୋଲ୍ ଅଛି। ତ ମୋତେ ଲାଗୁଛି ଏଇ ଫିଲ୍ମରେ ସେଇ ଗୋଲ୍ଟି ସାର୍ଥକ ହେଇଛି। ଆମେ ଯେତେବେଳେ ବଡ଼ ପର୍ଦ୍ଦାରେ ସିନେମା ଦେଖୁ ସେଇ 2-3 ଘଣ୍ଟା ହଜିଯିବା ପାଇଁ ଆସୁ, ଆଉ ଯଦି ଏଇ ସିନେମା ଦେଖିକି ଲୋକ 90s ପଳେଇଛନ୍ତି କିମ୍ବା ନିଜ ବ୍ୟସ୍ତବହୁଳ ଜୀବନ ଭିତରୁ ଟ୍ରାନ୍ସକୁ ପଳେଇଛନ୍ତି, ତାହେଲେ ବୋଧେ ଆମ ସ୍କ୍ରିନ୍ ପ୍ଲେ ମେକିଂ ସକ୍ସେସଫୁଲ୍ ହେଇଛି ବୋଲି ମୋର ଆଶା। ସେଇଟା ଗୋଟେ ବହୁତ ଟଫ୍ କ୍ୱେଶ୍ଚନ୍, ମୁଁ କେହି ନୁହଁ କହିବାକୁ ବେଷ୍ଟ ଫିଲ୍ମ ପାଇଁ, ମୋ ପାଇଁ ସବୁ ପ୍ରୋଜେକ୍ଟ ବେଷ୍ଟ, ମୁଁ ମୋର ନିଜର ବେଷ୍ଟ ଦେବାକୁ ଚେଷ୍ଟା କରେ ସେତିକି ମୁଁ କହିପାରିବି, ବଟ୍ ସିନେମାଟି ମୋତେ ବହୁତ ଭଲ ଲାଗିଲା। ମୁଁ ଦର୍ଶକଙ୍କ ମୁହଁରୁ ଆଶା ଅଛି ଯେ ଶୁଣିବି ଯେ ଦିସ୍ ଇଜ୍ ୱାନ୍ ଅଫ୍ ଦ ବେଷ୍ଟ ପ୍ରୋଜେକ୍ଟ। ପ୍ରିମିୟର ପ୍ରତ୍ୟେକ ସିନେମାରେ ପ୍ରିମିୟର ହୁଏ, ବଟ୍ ଏଇଟା ଗୋଟେ ସ୍ପେଶାଲ ସ୍କ୍ରିନିଂ ଥିଲା ଯେଉଁଥିରେ କି ମୁଖ୍ୟ କ୍ରିଟିକ୍ ମାନେ ସବୁ କ୍ରିଏଟିଭ ମାସ୍ କ୍ଲାସ୍ ଅଡ଼ିଏନ୍ସକୁ ଆମେ ଟାର୍ଗେଟ୍ କରିଥିଲୁ, ଯେତିକି କରିପାରିଛୁ ଆମେ ଆମ ଚେଷ୍ଟା ଭିତରେ, ଲିମିଟେଡ୍ ସିଟ୍ସ ଥିଲା, ବହୁତ ଜଣଙ୍କୁ ମାନେ ଏଥିରେ ବି ଆମେ ପାଇପାରିନାହୁଁ, ବଟ୍ ପ୍ରିମିୟରରେ ଆମେ ସେମାନଙ୍କୁ ପାଇବୁ। ତ ବହୁତ ହି ସ୍ପେଶାଲ ଫିଲ୍ ହେଉଛି କି ସେଇ ଇଣ୍ଟେଲେକ୍ଚୁଆଲ ମାସ୍ଙ୍କ ଆଗରେ ମୋର କାମଟିକୁ ମୁଁ ବଡ଼ ପର୍ଦ୍ଦାରେ ଦେଖାଇପାରିଲି, ସମସ୍ତେ ଆପ୍ରିସିଏଟ୍ କଲେ।
जदि आपणक आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।